ବ୍ରହ୍ମପୁର ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଗିଂ ଘଟଣାରେ ଆକ୍ସନ ନିଆଯାଇଛି ଏବଂ 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଇଛି। ବଡ କଥା ହେଉଛି କି ଏବେ ଯେତେବେଳେ ଗୋଟିଏ କଲେଜରେ ମହାବିଦ୍ୟାଳୟରେ ଆମେ ଦେଖିଲେ କି ଯେଉଁ ପ୍ରକାର ଛାତ୍ରମାନଙ୍କୁ ରାଗିଂ ଅଭିଯୋଗ ଆସିବା ପରେ ବହିଷ୍କୃତ କରାଗଲା ଏବଂ ବ୍ରହ୍ମପୁରରୁ ହିଁ ସେହି ଖବର ରହିଥିଲା, ତେଣୁ ବ୍ରହ୍ମପୁରରେ ଗୋଟିଏ ପରେ ଗୋଟିଏ ସ୍କୁଲ ଏବଂ କଲେଜ ବା ଶିକ୍ଷାନୁଷ୍ଠାନଗୁଡ଼ିକରୁ ଏଭଳି ଖବର ଆସିବା ଅଭାବନୀୟ ଘଟଣା ନିଶ୍ଚିତ। କିନ୍ତୁ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ପ୍ରକାର ଅଭିଯୋଗ ଆସିଥିଲା, ଜଣେ ଛାତ୍ର ଅଭିଯୋଗ ଆଣିଥିଲେ, ଯେଉଁ 7 ଜଣ ଛାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସେମାନଙ୍କୁ ବିଦ୍ୟାଳୟରୁ ବହିଷ୍କାର କରିଦେଇଛନ୍ତି ଅଧ୍ୟକ୍ଷ। ଆଣ୍ଟି ରାଗିଂ କମିଟିର ତଦନ୍ତ ରିପୋର୍ଟ ପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନୁମାନ କରାଯାଉଥିଲା, ଆଶା କରାଯାଉଥିଲା କିଛି ବଡ଼ ପଦକ୍ଷେପ ନିଆଯାଇପାରେ, ତାହା ହିଁ ହୋଇଛି ଏବଂ ଏ ବଡ଼ ପଦକ୍ଷେପ ପରେ 7 ଛାତ୍ର ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସେମାନଙ୍କୁ ବିଦ୍ୟାଳୟରୁ ଅଧ୍ୟକ୍ଷ ବହିଷ୍କାର କରିଛନ୍ତି। ଗତ ନଭେମ୍ବର 19ରେ ସେମାନଙ୍କୁ ରାଗିଂ କରାଯାଉଥିବା ନେଇ କିଛି ଛାତ୍ରୀ ଅଭିଯୋଗ କରିଥିଲେ। ସିନିୟର ଛାତ୍ରମାନେ ଶ୍ରେଣୀଗୃହରେ ବାଣ ଫୁଟାଇବା ସହ ବିଶୃଙ୍ଖଳା କରୁଥିବା ନେଇ ଅଭିଯୋଗ ହୋଇଥିଲା। ବହିଷ୍କାର କରାଯାଇଥିବା 7 ଜଣ ଛାତ୍ର ଯଦି କ୍ୟାମ୍ପସ୍ ମଧ୍ୟରେ ବୁଲିବେ ତେବେ ପୋଲିସ ନିଜ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏନେଇ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରାଧାକାନ୍ତ ନାୟକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟନାରାୟଣ ପାଢ଼ୀ ସାନଖିମୁଣ୍ଡି ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟନାରାୟଣ, ଏ ଗୋଟେ ପ୍ରକାର ଆକଳନ କରାଯାଉଥିଲା ଯେ ହୁଏତ କିଛି ଗୋଟେ ବଡ଼ ଆକ୍ସନ ନିଆଯିବ ଏବଂ ଅଧ୍ୟକ୍ଷ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରିଛନ୍ତି। ହଁ ଦେଖନ୍ତୁ ମଧୁ, ଗତ କିଛି ଦିନ ଧରି ଯୋଉ ରେଗିଂ ଘଟଣା ବ୍ରହ୍ମପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ତାକୁ ନେଇ ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକ ଚିନ୍ତାରେ ଥିଲେ। ତ କଲେଜ ଅଧ୍ୟକ୍ଷ ଯୋଉ ନିଷ୍ପତ୍ତି ନେଇଛନ୍ତି ଆକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ତ ଯେଭଳି ଭାବେ ପିଲାମାନଙ୍କୁ ଅଭିଭାବକ ମାନେ କଲେଜକୁ ଛାଡ଼ିଥାନ୍ତି ସ୍କୁଲରେ ପାଠ ପଢିବା ପାଇଁ, କିନ୍ତୁ ଯୋଉ ସିନିୟର ଛାତ୍ରଛାତ୍ରୀ ମାନେ ରହୁଛନ୍ତି ତାଙ୍କର ଜୁନିୟର ଛାତ୍ରଛାତ୍ରୀ ମାନଙ୍କୁ ବିଭିନ୍ନ ସମୟରେ ରେଗିଂର ଅଭିଯୋଗ ଆସିଛି, ସାମ୍ନାକୁ ଆସିଛି। ଯେହେତୁ ଖଲିକୋଟ ଜୁନିୟର କଲେଜରେ ରାଗିଂ ଘଟଣା ଗତ କିଛି ଦିନ ତଳେ ଅଭିଯୋଗ କରିଥିଲେ କିଛି ଛାତ୍ରୀ, ତ ଯେଭଳି ଭାବେ ଯୋଉ ନିୟମ ରହିଛି, ଯୋଉ ଆଣ୍ଟି ରାଗିଂ କମିଟି ରହିଛି ବା ଡିସିପ୍ଲିନାରୀ କମିଟି ରହିଛି, କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା, ଏ ନେଇ ତଦନ୍ତ କରାଯାଇଥିଲା, ପୋଲିସକୁ ମଧ୍ୟ ଏ ନେଇ ଜଣାଇ ଦିଆଯାଇଥିଲା। ଯେହେତୁ ଯୋଉ ଟାଉନ ଥାନା ରହିଛି ବା ବରହମପୁର ଏସ୍ପିଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କଲେଜ କର୍ତ୍ତୃପକ୍ଷ ଓ ଅଭିଭାବକ ଓ ଶିକ୍ଷକ ଶିକ୍ଷୟତ୍ରୀ ମାନେ ଆଲୋଚନା ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୋଉ ଆକ୍ସନ ନିଆଯାଇଛି। ତ ଜୁନିୟର କଲେଜର 7 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସ୍ ବାରଣ କରାଯାଇଛି, ତା ସହିତ କଲେଜ ଯୋଉ ନୋଟିସ ବୋର୍ଡ ରହିଛି ସେ ନୋଟିସ ବୋର୍ଡରେ ମଧ୍ୟ ନୋଟିସ ଲଗାଯାଇଛି, ଯଦି ସେମାନେ ସେଇ ଛାତ୍ରମାନେ ଯଦି କଲେଜ ପରିସରରେ ଦେଖା ଦିଅନ୍ତି ବା ସେମାନଙ୍କୁ କୌଣସି ଡିସିପ୍ଲିନାରୀ କମିଟି ବା ଇଏ ଯୋଉ ରେଗିଂ ଆଣ୍ଟି ରେଗିଂ କମିଟିର ସଦସ୍ୟ ଦେଖନ୍ତି, ତାହେଲେ ସିଧାସଳଖ ଭାବେ ସେମାନେ ପୋଲିସକୁ ଇନଫର୍ମ କରିବେ ବା ପୋଲିସ ସେ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ଚିଠି ଉଲ୍ଲେଖ ରହିଛି ମଧୁ। ସତ୍ୟନାରାୟଣ, ଆଉ ଗୋଟେ କଥା, ଯେତେବେଳେ ବିନାୟକ ଆଚାର୍ଯ୍ୟ କଲେଜରେ ଆମେ ଦେଖୁଥିଲେ କି ଯେଉଁ ପ୍ରକାର ଆକ୍ସନ ନିଆଗଲା 12 ଜଣ ଛାତ୍ରଙ୍କୁ ସେଠାରେ ବା ଛାତ୍ରଛାତ୍ରୀ ଉଭୟ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା। ତାପରେ ଅନୁମାନ କରାଯାଉଥିଲା କି ଅନ୍ୟାନ୍ୟ କଲେଜ ବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଇଏ ରାଗିଂ ଉପରେ ଟିକେ ରୋକ ଲଗାଯାଇପାରିବ, ପିଲାମାନେ ବି ସଚେତନ ହେବେ, ଅଭିଭାବକ ସଚେତନ ହେବେ ଏବଂ ଯେଉଁମାନେ ରହିଛନ୍ତି ଶିକ୍ଷାନୁଷ୍ଠାନର କର୍ମଚାରୀ କର୍ମକର୍ତ୍ତା ଏବଂ ଆଣ୍ଟି ରାଗିଂ ଯେଉଁ ରହିଛି ତାଙ୍କର ଟିମ୍ ରହିଛନ୍ତି ଏମାନେ ବି ସଚେତନ ହେବେ, କାହିଁକି ସେମିତି କୌଣସି ଚିତ୍ର ଲାଗୁ ନାହିଁ ଆସିଲା ଭଳିଆ? କାହିଁକିନା ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଘଟଣା ଏମିତି ଘଟିଲାଣି ଯେଉଁଥିରେ କି ରାଗିଂର ଅଭିଯୋଗ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଏ ସଚେତନତାର ଅଭାବ ହିଁ ଆମେ ଆକୁ କହିପାରିବା କି? ଶିକ୍ଷାନୁଷ୍ଠାନ ଗୁଡ଼ିକ କାହିଁକି ଏ ବାବଦରେ କୌଣସି ଗୋଟେ ଦୃଢ଼ ପଦକ୍ଷେପ ନେଉନାହାନ୍ତି? ହଁ ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ଏ ଯୋଉ ଆଣ୍ଟି ରେଗିଂ କମିଟି ଗଠନ କରାଯାଇଛି ସେମାନେ ବାରମ୍ବାର ଛାତ୍ରଛାତ୍ରୀ ମାନଙ୍କୁ ସଚେତନତା କରୁଛନ୍ତି, ବିଭିନ୍ନ କଲେଜରେ ମଧ୍ୟ ଏଥିନେଇ କାର୍ଯ୍ୟକ୍ରମ ହାତକୁ ନେଉଛି ଶିକ୍ଷା ବିଭାଗ, ଛାତ୍ରଛାତ୍ରୀ ମାନଙ୍କୁ ସଚେତନତା କରୁଛି, ତଥାପି କିଛି ଅମାନିଆ ଯୋଉମାନେ ଛାତ୍ରଛାତ୍ରୀ ବିଶୃଙ୍ଖଳିତ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଦେଖନ୍ତୁ ଯେଭଳି ଭାବେ ଗତ କିଛି ଦିନ ତଳେ ବିନାୟକ ଆଚାର୍ଯ୍ୟ କଲେଜରେ ଏଭଳି ଘଟଣା ଘଟିଥିଲା, ତାକୁ ଗୁରୁତର ସହ ନେଇ କଲେଜ ଅଧ୍ୟକ୍ଷ ବା ପୋଲିସ ପ୍ରଶାସନ ପକ୍ଷରୁ ତାକୁ ଶକ୍ତ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀ ମାନେ ରେଗିଂର ଶିକାର ହୋଇଥିଲେ ସେମାନେ ସାହସ କରି
से अभियोग करते कलेज कर्तृपक्ष को और कलेज कर्तृपक्ष को अभियोग करखु मौसुमी गंजाम जिलार विभिन्न कलेज जो रही कलेज छात्र छात्री मैंने जबल आबे रेगिंग रे शिकार होतले तांगु कॉलेज कर्तृपक्ष जणु जंदे एंटी रेगिंग कमिटी पक्षरु ताहाकु समाधान करा जाउछि किछि जागा रे जो देखि आमे दुष्टांतमूल कार्यनुष्ठान ग्रहण करा बिल्कुल सत्यनारायण किंतु ये कमीबा दरकार ये थमीबा दरकार काहेकि ना जो पिला मानंकु बहिष्कार करा जाउछि सस्पेंड करा जाउछि सेमानंकर भविष्य तो नष्ट होउछि एवं एमाने मध्य पाठ पढ़िबारु वंचित होउछन्ति एवं गोटे ब्लैकलिस्टेड हबा ये बहुत किछि सेमानंकर भविष्य को भी नष्ट करिवारे सहायक हेबो अभिभावक जो माने रहउछन्ति सेमानक पई भी गोटे निराशार कथा पिला माने आगु को जे कि कोठी पढ़िबे केमिति पढ़िबे ये गोटे सचेतनतार ही अभाव आमे कहि परबा रैगिंग भली गोटे शब्द शिक्षानुष्ठान भितरु बाहरी जिबा कथा ये सौहार्दमूलक वातावरण भितरे बड़ सान एमाने एकाठी हे कि पढ़ंतु परिवार गोटे कहवाई गले चले जितेबाला आम कौन शिक्षानुष्ठान को आसुच्च बड़ सान समस्ते मिसिक रहा दरकार तेणु आम आशा करवा कि आग को जाकि जो सचेतनतार अभाव कथा आम बारंबार कौन ये सचेतनतार अभाव टी न रहू कहीं पिला माने भी बोध हुए जाणतरे हो बा अजाणतरे हो ए प्रकार भूल कर बसुँच जो कि संपूर्ण भविष्य अंधकार भितर को ठेली हो जाऊँगी।